ହବ ଫୁଲକୋବି ଆଳୁ ଝୋଳ ତା ସାଙ୍ଗେ ଗୋଟା ପିଆଜ ତା ସାଙ୍ଗକୁ ହେଉଛି ଆଳୁ ଭର୍ତ୍ତା ଛାତି ଦେଇ କାଟିଦିଅ। ମାନେ ତୁ ଏ କେଟିଲ୍ର ଯେଉଁ ଭାତ ଖାଉଛୁ ହାତ ମାନେ କେଉଁ ଭଳିଆ ହାତ ପୁରେଇକି ଖାଉଛୁ ନା କେଟିଲ୍ ସହ ପିଉଛୁ? ମାନେ ଇଏ ଗୋଟେ କେଉଁ ଷ୍ଟାଇଲ୍? ଜାପାନ ଷ୍ଟାଇଲ୍ ଖାଉଛି। ଆମର ହେଉଛି ଆମେରିକା ଷ୍ଟାଇଲ୍। ଓହୋ, ଆମେରିକାରେ ଏଇଭଳିଆ ଖାଆନ୍ତି କି? ହଁ ମୁଁ ଆମେରିକାରେ ଜାଣିନି ରୁହେ। ଆଉ। ମୁଁ ଆମେରିକାରେ ରୁହେ ଏଠି ଖାଲି ଆସିଛି ମୋର ମ୍ୟାରେଜ୍ ହେବ ତ କାଲିକି ସେଥିପାଇଁ ମୁଁ ଆସିଛି। କାହିଁ ତୁ ଫିଗରରୁ ତ ଜଣା ପଡୁନି ଆମେରିକାରେ ମାନେ ରହିଲା ଭଳିଆ। ନା ଆମେରିକାରେ ତ କିଏ ଆମ ଆମେରିକାରେ ଏମିତିଆ ଓହୋ, ତମ ଆମେରିକାରେ ଏମିତି ଖାଆନ୍ତି? ମୁଁ ଅଲା ଖାଇଥାନ୍ତି ବୋଲି ଚା ମୁଁ ଅଲା ଏଇନା ଆରମ୍ଭ ହେଲା। ତମ ଆମେରିକା ଭାଷାଟା ଏଇଭଳିଆ କି? ଆମେରିକା ଭାଷା ଟିକେ କଣ ଦେଖିଆ?